बुर्ला रे सुपर स्पेशलिस्ट हॉस्पिटल केबे 2 वर्षर ऊर्ध समय बितगला किंतु ए जाय सरिलानी काम ओधा पंतरिया अवस्था रे भीमसा सुपर स्पेशलिस्ट हॉस्पिटल 2015 मसिया रे कटक ब्रह्मपुर बुर्ला रे सुपर स्पेशलिस्ट हॉस्पिटल निर्माण पई केंद्र सरकार को पक्षरु ओडिसा सरकार को चिट्ठी करा देतला एहा परे ब्रह्मपुर ओ कटक रे 2015 रु काम आरंभ होई 2018 सुद्धा सरी कार्यक्षम होईछि किंतु भीमसार सेतेबेलर तत्कालीन निर्देशक ओ जनप्रतिनिधि को अवहेलारु एजाय बुल्लारे सुपर स्पेशलिस्ट हॉस्पिटल कार्यक्षम होई पई नथिबा अभिजोग होईछि 2017 सेप्टेम्बर रु काम आरंभ होईथिले सुद्धा इति मध्यरे अनेक वर्ष बितिगलानी हेले सरी परलानी काम जाकु नै बुद्धिजीवी बलरे असंतोष देखा दैछि ତାର ଯେଉଁ ସୁପର ସ୍ପେଶାଲିଟି ବିଲ୍ଡିଂ ଏଟା ହେଇଛି 2015 କେନ୍ଦ୍ର ସରକାରରୁ ଚିଠି ଆସିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କଟକ ଏବଂ ବ୍ରହ୍ମପୁର 2015 କାମ ଆରମ୍ଭ ହେଇ ତାଙ୍କର 2017-18 ବେଳକୁ ସରିଗଲାଣି କିନ୍ତୁ ଦୁର୍ଭାଗ୍ୟବଶତଃ ସେତେବେଳେ ବୁର୍ଲାର ଯିଏ ଡାଇରେକ୍ଟର ଥିଲେ ସୁନାମଲି ବାଗ ତାଙ୍କର ଅବହେଳା ଯୋଗୁଁ ଏହି କାମଟା 2017 ସେପ୍ଟେମ୍ବରରେ ଆରମ୍ଭ ହେଇଛି ଏବଂ ଏହା କେଉଁ ଦିନ ସରିବ ଏହାର ଭବିଷ୍ୟତବାଣୀ କରିବା ମଧ୍ୟ ଅନିଶ୍ଚିତତା ରହିଛି ସାମ୍ବିଧାନିକ ବ୍ୟବସ୍ଥାରେ ଶାସନ ପ୍ରଶାସନ ହିଁ ଦାୟୀ ସେଥିପାଇଁ ପଶ୍ଚିମ ଓଡ଼ିଶାର ସ୍ୱାର୍ଥକୁ ରଖି ସୁପର ସ୍ପେଶାଲିଷ୍ଟ କଟକ ବ୍ରହ୍ମପୁରରେ ଯଥାଶୀଘ୍ର ହେଲେ ବି ଆଜି ବୁର୍ଲା ମେଡ଼ିକାଲ ଅବହେଳିତ ହିସାବରେ ହୋଇଛି ସେଥିପାଇଁ ଆମେ ଯଥାଶୀଘ୍ର କାର୍ଯ୍ୟକାରୀ କରାଯାଉ ଆଉ ଯଥାଶୀଘ୍ର ହେଲେ ଏଇ ପଶ୍ଚିମ ଓଡ଼ିଶାର ଜନସାଧାରଣ ରୋଗୀଙ୍କ ସ୍ୱାର୍ଥକୁ ସେପଟେ ଏନେଇ ଆମେ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା ନେଇଥିଲୁ ତାଙ୍କ କହିବା କଥା କିଛି କାମ ସରିଛି କିଛି କାମ ବାକି ରହିଯାଇଛି ଖୁବ୍ ଶୀଘ୍ର ଏ ଦିଗରେ ପଦକ୍ଷେପ ନିଆଯାଇ ନିର୍ମାଣ କାର୍ଯ୍ୟ ସମାପ୍ତ କରିବା ସହ ଆସନ୍ତା ଡିସେମ୍ବର ସୁଦ୍ଧା ଏହାକୁ କାର୍ଯ୍ୟକ୍ଷମ କରାଯିବ କାମଟା ଆହୁରି ବହୁତ କିଛି ବାକି ଅଛି ଆଉ ସେ ଇଞ୍ଜିନିୟର ଯିଏ ଇନଚାର୍ଜ ଥିଲେ ଯିଏ କାମ କରୁଥିଲେ ତାଙ୍କୁ ମୁଁ ନିଜେ କହିଲି ଯେମିତି ବି ହଉ କାମଟାକୁ ଆକ୍ସିଲେରେଟ୍ କରାଯାଉ ଆଉ ଇନ୍ ଟାଇମ୍ ସାରିବାକୁ ଚେଷ୍ଟା କରନ୍ତୁ ଇନଷ୍ଟ୍ରକ୍ସନ୍ ତାଙ୍କୁ ଦେଇକି ଆସୁ ଆକ୍ଚୁଆଲି କୋଭିଡ଼ ଇଏ ହେଲା ଦିନଠୁ ସମସ୍ତେ ବାହାରୁ ଯେଉଁମାନେ କାମ କରୁଥିଲେ ସମସ୍ତେ ପଳାଇଲେ ମେନଲି ଥିଲେ ୱେଷ୍ଟବେଙ୍ଗଲ ୱାର୍କର ସେ ରିଗାର୍ଡିଂ ମୁଁ ତାଙ୍କୁ କହିଛି ତାଙ୍କୁ ଡକାନ୍ତୁ ସବୁ ତ ସବୁ କାମ କରିବା ପାଇଁ ସବୁଆଡ଼େ ମୁଭମେଣ୍ଟ ବି ହେଇଗଲାଣି କୌଣସି ପ୍ରକାର ଅସୁବିଧା ହେବନି ସେମାନେ ଆସିଲେ ଆମେ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବା ତାଙ୍କ ଟେଷ୍ଟ ବି କରିବା ଆଉ ସେମାନେ ଆରାମରେ କାମ କରିପାରିବେ କିଛି ଅସୁବିଧା ନାହିଁ ମୁଁ ଅନୁମାନ କରୁଛି ଡିସେମ୍ବର ସୁଦ୍ଧା ସରିଯିବା କଥା ଯଦି ସେମାନେ ଆସି କାମ ଆରମ୍ଭ କରିବେ ଡିସେମ୍ବର ସୁଦ୍ଧା ସରିଯିବ ଯୋଜନା ପ୍ରଣୟନ ହେଉଛି ସତ କିନ୍ତୁ ଦୀର୍ଘ ବର୍ଷ ବିତିଯାଉଛି କାର୍ଯ୍ୟକାରୀ ହୋଇପାରୁନି ଆଉ ଏଥିପାଇଁ ନା ବିଭାଗ ନା ରାଜ୍ୟ ସରକାରଙ୍କ କାହାରି ବି ନିଘା ନାହିଁ ସମ୍ବଲପୁର ବୁର୍ଲାରୁ ଜ୍ୟୋତି ନନ୍ଦଙ୍କ ରିପୋର୍ଟ ଦର୍ଗଶଡ଼ି।